ଛିଡୁଛି ବିଜେଡି। ବିଜେଡିରୁ ଏକା ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଇସ୍ତଫା ପରେ ମାହାଙ୍ଗାରେ ଆଲୋଡ଼ନ। ସାଧାରଣ ନିର୍ବାଚନକୁ ଦିନ କେଇଟା ନ ପୂରୁଣୁ ଉପକୂଳ ଜିଲ୍ଲାରେ ବିଜେଡିକୁ ପୁଣି ଶକ୍ତ ଧକ୍କା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଲି ପଞ୍ଚାୟତ ସମିତିରୁ ଆଜି ପାଞ୍ଚ ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ଇସ୍ତଫା ଘୋଷଣା କରିଥିବା ବେଳେ ସେମାନଙ୍କ ସହିତ ଆହୁରି ଛଅ ଜଣ ସରପଞ୍ଚ ମଧ୍ୟ ଦଳ ଛାଡ଼ିବା ଚର୍ଚ୍ଚାର ବିଷୟ ହୋଇଛି। ଦଳ ଛାଡ଼ିଥିବା ସମସ୍ତ ଏଗାର ଜଣ ପଞ୍ଚାୟତ ସ୍ତରୀୟ ଲୋକେ ପ୍ରତିନିଧି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁଗତ ଭାବେ କାର୍ଯ୍ୟ କରୁଥିଲେ। ଏ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବିଜେଡିରେ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଥିଲା। ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରି ଶାରଦାଙ୍କ ଶିବିରରେ ଏହି ଏଗାର ଜଣ ଲୋକପ୍ରତିନିଧିଙ୍କ ଯୋଗଦାନ ପ୍ରତାପକୁ ଶକ୍ତ ଧକ୍କା ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଜ୍ଞାନ ବିଜ୍ଞାନ ମେଳା ସଂକୁଳ ସ୍ତରୀୟ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଚତୁର୍ଭୁଜ ସେଠୀ, ସମ୍ମାନିତ ଅତିଥି ସଂକୁଳ ପ୍ରମୁଖ ତୁଳସୀ ରାମ ମେହେର, ସଂକୁଳ ସଂଯୋଜକ ଚରମ ନେତାମ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ନୀଲଜୀ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ପ୍ରସନ୍ନ କୁମାର ଏବଂ ଅତିଥି ପରିଚୟ କରିଥିଲେ ଗଣ୍ଡାବାହାଲି ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଭଗବାନ ଚଲାନ ଏବଂ ସଂକୁଳ ସ୍ତରୀୟରେ ଥିବା ଆଠଟି ଶିଶୁ ମନ୍ଦିରର ଭାଇ ଭଉଣୀ ଓ ପ୍ରଧାନାଚାର୍ଯ୍ୟ ଉପସ୍ଥିତ ଥିଲେ ଏବଂ ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମ୍ଭାଗ ସମ୍ପାଦକ ରୁଦ୍ରମାଧବ ବାରିକ, ସମ୍ମାନିତ ଅତିଥି ଭାବେ ନୂଆପଡ଼ା ବିଭାଗ ପ୍ରମୁଖ ଧ୍ରୁବଚରଣ ପାତ୍ର ଉପସ୍ଥିତ ଥିଲେ। ନୂତନ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ କାର୍ଯ୍ୟରେ ଯୋଗଦାନ। ଆଜି ପୂର୍ବାହ୍ନ 11:00 ସମୟରେ ବୌଦ୍ଧର ନୂତନ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା କାର୍ଯ୍ୟରେ ଯୋଗଦାନ କରିଛନ୍ତି। କାର୍ଯ୍ୟରେ ଯୋଗଦେବା ପରେ ଶ୍ରୀ ପଣ୍ଡା ଭାରପ୍ରାପ୍ତ ଜିଲ୍ଲାପାଳ ତଥା ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତେବେ କାର୍ଯ୍ୟଭାର ଗ୍ରହଣ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ସୂଚନା ଲୋକସମ୍ପର୍କ ଅଧିକାରୀ ରିଦାକାନ୍ତ ବଳିଆ ସିଂଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନୂତନ ଜିଲ୍ଲାପାଳ ଶ୍ରୀ ପଣ୍ଡାଙ୍କୁ ଅଧିକାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ତେବେ ସୂଚନାଯୋଗ୍ୟ ଯେ ଶ୍ରୀ ପଣ୍ଡା ଏହା ପୂର୍ବରୁ ଗ୍ରାମୀଣ ବିକାଶ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ତୁଲାଉଥିଲେ। ଅପରାହ୍ନରେ ନୂତନ ଜିଲ୍ଲାପାଳ ସ୍ୱାଧୀନତା ଦିବସ ସମୀକ୍ଷା କରିବା ସହିତ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ କିପରି ପରିଚାଳନା କରାଯିବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିସରରୁ ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗିବାକୁ ଦାବି। 1999 ମହାବାତ୍ୟା ସମୟରେ ସାଧାରଣ ଜନତାମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସୁରକ୍ଷା ଯୋଗାଇଦେବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିଲା ବାତ୍ୟା ଆଶ୍ରୟସ୍ଥଳୀ। ସେହିପରି କଟକ ଜିଲ୍ଲା ସାଲେପୁର ବ୍ଲକ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ବା ଓଡ଼ାସିଂ ପରିସରରେ ମଧ୍ୟ ନିର୍ମାଣ ହୋଇଥିଲା ବାତ୍ୟା ଆଶ୍ରୟସ୍ଥଳୀ। ଏହି ବାତ୍ୟା ଆଶ୍ରୟସ୍ଥଳୀଟି ଏବେ ଆଶ୍ରୟ ଦେବା ପରିବର୍ତ୍ତେ ଜରାଜୀର୍ଣ୍ଣ ଏବଂ ବିପଦସଂକୁଳ ଅବସ୍ଥାରେ ପଡ଼ିରହିଛି। ଏହି ବିପଦସଂକୁଳ ଗୃହ ପାଖରେ ବିଦ୍ୟାଳୟର ନଳକୂପ ଏବଂ ଖେଳପଡ଼ିଆ ଅଛି। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ପାଣି ପିଇବା ସହ ଖେଳକୁଦ କରିବା ପାଇଁ ନିଜକୁ ସୁରକ୍ଷିତ ମଣୁଛନ୍ତି। ତ୍ୱରିତ ଏହି ବିପଦସଂକୁଳ ବାତ୍ୟା ଆଶ୍ରୟଟି ଭଙ୍ଗାଯିବା ସ୍ଥାନୀୟ ଗ୍ରାମବାସୀ ଏବଂ ଅଭିଭାବକମାନେ ଜଳ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହିଂସାକୁ ନେଇ ଢାକା ଏବଂ ବିଦେଶରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ, ଏହାକୁ ନେଇ ଭାରତ ସରକାର ପଡ଼ୋଶୀ ଦେଶରେ କଡ଼ା ନଜର ରଖିଛି। ଶନିବାର ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟରେ ଗଣହତ୍ୟା ବିରୋଧରେ ଢାକା ଏବଂ ଅନ୍ୟ ଦେଶମାନଙ୍କରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟ ସମୂହ ବିକ୍ଷୋଭ କରିଛନ୍ତି। ରାଜନୈତିକ ଅଶାନ୍ତ ରାଷ୍ଟ୍ରମାନଙ୍କରେ ହିନ୍ଦୁ ମନ୍ଦିରକୁ ନଷ୍ଟ କରିବା ବିରୋଧରେ ମଧ୍ୟ ବିକ୍ଷୋଭ କରାଯାଇଛି। ମାନବ ଜଙ୍ଗଲ ପରିବେଶ ଏବଂ ପର୍ଯ୍ୟାବରଣ ତଥା ଶ୍ରମ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ରବିବାର ଦିନ ବାରିପଦା ଗସ୍ତରେ ଆସି ବିଭାଗୀୟ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ସହିତ ଆଗାମୀ ପଦକ୍ଷେପ ଏବଂ କାର୍ଯ୍ୟପନ୍ଥା ବିଷୟରେ ଜିଲ୍ଲାସ୍ତରୀୟ ଓ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ତଥା ବିମର୍ଶ କରିଥିଲେ। ବାରିପଦାସ୍ଥିତ ମଞ୍ଚବନ୍ଧା ବନ୍ୟା ବିଭାଗୀୟ ଡାକବଙ୍ଗଳା ବୈଠକ ଗୃହରେ ଏହି ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ବନଖଣ୍ଡ ବିଭାଗ ସମେତ ମାନବର ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ, ମୟୂରଭଞ୍ଜ ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ, ଜିଲ୍ଲା କର୍ମଚାରୀ, ରାଜ୍ୟ ବୀମା କାର୍ଯ୍ୟାଳୟଙ୍କ ବିଭାଗୀୟ କାର୍ଯ୍ୟର ଜିଲ୍ଲାସ୍ତରୀୟମାନଙ୍କ ବୃଦ୍ଧି ପାଇଁ ସମୀକ୍ଷା କରିଥିଲେ। ଏବେ ବି କିଛି ଜାଗା ଏମିତି ଅଛି ସେଠାକାର ଲୋକଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ହେଲେ ଦେଖନ୍ତୁ ଟିକେ ଦୃଶ୍ୟକୁ ପୁରା ଦିବାଲୋକରେ କିପରି ଏଠି ବିଦ୍ୟୁତ୍ ଶକ୍ତିର ଫ୍ରି ଡେଲିଭରି ଚାଲିଛି। କାହିଁକି ନା ଦର୍ଶକ ବନ୍ଧୁ, ଏଥିପାଇଁ ଆମେ ଫ୍ରି ଡେଲିଭରି କହିଲୁ। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ, ସରକାର ଦେଉଛନ୍ତି, ଆମେ ଦିନ ନାହିଁ ରାତି ନାହିଁ ପୁରା ରାସ୍ତାରେ ଲାଇଟ୍ ଜଳି ଆଲୁଅ କରି ପକାଉଛୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ଏ ଦୃଶ୍ୟଟି ଦେଖିଲେ ଏଠି ଦିନରେ ବି ଜଳୁଛି ଆଲୁଅ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଳତୀପାଟପୁର ହରେକୃଷ୍ଣାପୁର ଭିତରେ। ଆମ ରିପୋର୍ଟର ରାସ୍ତାରେ ଯିବା ସମୟରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି।
ଏ ଦୃଶ୍ୟ ଉପରେ ସରକାର ନଜର ଦେଉନାହାନ୍ତି। ଆଦିବାସୀ ଅଞ୍ଚଳ ଲୋକଙ୍କ ଘରେ ଆଲୁଅ ନଥିବା ବେଳେ ଏଠି ଦିନରେ ବି ଜଳୁଛି ଆଲୁଅ, ଯାହାଫଳରେ ବିଦ୍ୟୁତ ଶକ୍ତି ହ୍ରାସ ପାଉଛି। ଦିନରେ ଆଲୁଅ ଜଳିଲେ ମଧ୍ୟ ବନ୍ଦ କରୁନାହାନ୍ତି। ଇଲେକ୍ଟ୍ରି ବିଲ୍ ବଢ଼ିବା ସହିତ ବିଦ୍ୟୁତ ନଷ୍ଟ ହେଉଛି। ଯଦି ଗୋଟିଏ ଗରିବ ଲୋକଟେ ତାର ଇଲେକ୍ଟ୍ରି ବିଲ୍ ନ ଦେଇପାରୁଛି ତେବେ ତାର ଇଲେକ୍ଟ୍ରି କାଟି ଦିଆଯାଉଛି। ବୁଗୁଡ଼ାରେ ସ୍ଥାନୀୟ ସଦ୍ଗୁରୁ ଜରାଶ୍ରମଠାରେ ଘୁମୁଷର ଲେଖିକା ସଂସଦର ସଭାପତି ରୀତାରାଣୀ ମହାପାତ୍ରଙ୍କ ସଭାପତିତ୍ୱରେ ବର୍ଷା କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ କର୍ମକର୍ତ୍ତା କଳ୍ପନା କୁମାରୀ ପ୍ରଧାନ, ଆରତୀ ସେଠୀ, ମନାଲିସା ମିଶ୍ର ପ୍ରାରମ୍ଭିକ ସଙ୍ଗୀତଗାନ କରିଥିଲେ। କାର୍ଯ୍ୟକ୍ରମକୁ ସାହିତ୍ୟିକ ଗୌରୀପତି ଦାସ ଉଦ୍ଘାଟନ କରିଥିବାବେଳେ ସମ୍ପାଦିକା ଡକ୍ଟର ନଳିନୀ ପ୍ରଭା ଦାସ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ।